ଏଇ ଯେଉଁ ଆସୋସିଏସନ୍ ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନ୍ ତାଙ୍କର ଅଷ୍ଟମ ବାର୍ଷିକ ଉତ୍ସବ ଏ ଉପଲକ୍ଷେ ସେମାନଙ୍କର ମୁଁ ଯାହା ଦେଖିଲେ ତାଙ୍କର ଡିମାଣ୍ଡ ହେଲା 1956ରେ ଯେଉଁ ଆକ୍ଟ ଥିଲା ସେ ଆକ୍ଟଟି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି। ସେ ଆକ୍ଟଟି କ'ଣ ନା ଏମାନଙ୍କୁ ପ୍ରାକ୍ଟିସ୍ କରିବାର ଯେଉଁ ଲାଇସେନ୍ସ ତାଙ୍କୁ ଆବଶ୍ୟକ। ଲାଇସେନ୍ସ ଥିଲେ କ'ଣ ହେବ କି ତାଙ୍କର କିଛି ପ୍ରୋବ୍ଲେମ୍ କିଛି ନାହିଁ, ତେଣୁକରି ଏଥିରେ ସରକାରଙ୍କର କିଛି ଆର୍ଥିକ ବୋଝ ପଡ଼ିବ ନାହିଁ ଏବଂ ସେଇ ଆକ୍ଟଟାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଏହା ପୂର୍ବରେ ମଧ୍ୟ ସେମାନେ 2-3 ଥର ବିଧାନସଭା ସାମ୍ନାରେ ଦାବି କରୁଥିଲେ। ଆଜି ମଧ୍ୟ ଆମର ମନ୍ତ୍ରୀ ମହୋଦୟଙ୍କୁ ବି ଜଣାଇଛନ୍ତି, ମୋତେ ବି ଜଣାଇଲେ, ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଏ ବିଷୟ ଆଲୋଚନା କରିବୁ। 1956 ଆକ୍ଟ ଯେମିତି କାର୍ଯ୍ୟକାରୀ ହୁଏ ତାହେଲେ ସମଗ୍ର ରାଜ୍ୟରେ ହୋମିଓପାଥିକ ଆସୋସିଏସନ୍ କର୍ମକର୍ତ୍ତାମାନେ ମାନେ ଠିକ୍ ଠାକ୍ରେ ଭଲ ଭାବରେ କାର୍ଯ୍ୟ କରିପାରିବେ ଏବଂ ହୋମିଓପାଥି ଏଭଳିଆ ଏକ ବ୍ୟବସ୍ଥା ଔଷଧ ଯାହାର ଭଲ ହେବ ସିନା ଖରାପ ହେବ ନାହିଁ, କୌଣସି ସାଇଡ୍ ଏଫେକ୍ଟ ନାହିଁ ଏବଂ ଏହା ରୋଗକୁ ସବୁଦିନ ପାଇଁ ନିର୍ମୂଳ କରିଦିଅନ୍ତି, ତେଣୁକରି ଏହାର ବି କଷ୍ଟ ବି କମ୍ ପରମାନେଣ୍ଟ କ୍ୟୁର୍ ହୋଇଯାଏ। ଲୋକମାନେ ଆଜିକାଲି ଅନେକ ଜାଗାରେ କ୍ୟାନ୍ସର୍ ବି କ୍ୟୁର୍ ହେବାକୁ କ୍ୟୁର୍ ବି ହେଉଛନ୍ତି, ତ ସେଥିପାଇଁ ଆମେ ଏଇ ଦାବିକୁ ଆଗାମୀ ଦିନରେ ଉପସ୍ଥାପନ କରିବୁ। ଆମେ ଦେଖନ୍ତୁ କଥାଟା କହୁଛି, ଏଇ ତ ବିଭାଗ ଅଛି, ହେଲ୍ଥ ବିଭାଗରେ କାର୍ଯ୍ୟକାରୀ କରେଇବେ। ଆମେ ହେଲ୍ଥ ମିନିଷ୍ଟରଙ୍କ ଆଜ୍ ଏ ବିଧାୟକ ହିସାବରେ, ପୂର୍ବତନ ମନ୍ତ୍ରୀ ହିସାବରେ ମୁଁ ଯାହା ଅନୁମାନ କଲି ଯେ ଦାବି ଏଇ ଦାବିଟା ଜେନୁଇନ୍ ଦାବି ବୋଲି ଭାବୁଛି, ୟାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ ସେ ବିଷୟରେ ଆମେ ଚେଷ୍ଟା କରିବୁ।